ବିଶ୍ୱକବି ସମ୍ମିଳନୀରେ ଦେଶ ବିଦେଶର ବହୁ ପ୍ରତିଷ୍ଠିତ କବି ଯୋଗ ଦେଇଥିଲେ, କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ ପାଲଟିଥିଲେ 6 ବର୍ଷର କୁନି ଝିଅ, କିସ୍ରେ ପଢ଼ୁଥିବା ଝିଅଟି। ଗାନ୍ଧୀଙ୍କୁ ନେଇ ଦେଇଥିବା ଅଭିଭାଷଣ ସମସ୍ତଙ୍କୁ ଅଭିଭୂତ କରିଥିଲା। ଗତ 28 ତାରିଖରେ ଏକ କାର୍ଯ୍ୟକ୍ରମରେ ସେ ରଖିଥିବା ଭାଷଣ ସୋସିଆଲ ମିଡ଼ିଆରେ ବେଶ୍ ଲୋକପ୍ରିୟ ହୋଇଛି। କୁନି ଝିଅଟି ଆଜି ବିଶ୍ୱର ପ୍ରତିଷ୍ଠିତ କବିଙ୍କ ଆଗରେ ରଖିଥିଲା ନିଜର ଭାଷଣ। Just before 2 days, we had one very good meeting in the city area to celebrate 150th Barthaneswara Mahatma Gandhi on behalf of 30,000 children of KISS. We did it in the city. In that meeting, one small girl of 6 years old, and you know, the children, those are reading in KISS, most of them are the first learner from their family. They stay or they leave with much difficulty in the midst of poverty, hunger, malnutrition, superstition, illiteracy, everything. That's why they have been brought to KISS. One small girl, 6 years old, in standard 3, gave her speech on Mahatma Gandhi. She was speaking on that day before the 1500 elite people sitting there. It is in the city. So I today brought her that you should speak in the same spirit before the audience, before the elite poet of the entire world. Let them feel how the children at KISS, what is their quality, what is their potential. He mana ki mana mantra de la dali, ଭାରତର ବକ୍ଷ ଦେଲ ଅଗ୍ନି ଶିଖା ଜାଳି, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା, ତପ୍ତ ଉନ୍ମାଦନା। ଆଣ୍ଠୁ ଲୁଚୁ ନଥିବା ଧୋତି ଖଣ୍ଡିକ ପିନ୍ଧି, ହାତରେ ବାଡ଼ି, ଅଣ୍ଟାରେ ଘଡ଼ି, ଆଖିରେ ଗଲେଇ ଚଷମା, ଏମିତି ଏକ ଚେହେରା ଆମ ଆଖି ଆଗରେ ଆସି ନାଚି ଯାଏ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବାପୁ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାର ଦୃଢ଼ତା ଆଗରେ ହାର ମାନିଥିଲା ନିଷ୍ଠୁର ଇଂରାଜ ଜାତି, ଅହିଂସା ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଭାରତୀୟମାନଙ୍କୁ, ମନ୍ତ୍ରମୁଗ୍ଧ ଭାରତୀୟମାନଙ୍କର ଏକତାବଦ୍ଧ ପ୍ରୟାସରେ ସ୍ୱାଧୀନ ହେଲା ଭାରତ ମାତା। ଆଜି ସେଇ ଅହିଂସା ଅପରୋପକାର ସ୍ୱର, ଅହିଂସା ଅପରୋପକାର ସ୍ୱର ଆମ କିସ୍ ଅଗଣାରେ। ଆମର ପ୍ରିୟ ସାମନ୍ତ ସାର୍, ଯାହାକୁ ସାରା ଦୁନିଆ ଚିହ୍ନିଛି ଡକ୍ଟର ଅଚ୍ୟୁତ ସାମନ୍ତ ନାମରେ, ପ୍ରତିଷ୍ଠାତା କିସ୍ କିଟ୍ ଓ ସମ୍ମାନନୀୟ କନ୍ଧମାଳ ଲୋକସଭା ସାଂସଦ ଭାବରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍, ଯାହାର ଛାତ ତଳେ 27,000 ନିରୀହ ଆଦିବାସୀ ପିଲାମାନେ ସକାଳର ନୂଆ ସୂର୍ଯ୍ୟ କିରଣ ନୀତି ସ୍ୱପ୍ନ ଦେଖନ୍ତି, ଏକ ସୁନେଲି ଭବିଷ୍ୟତ। କେତେ ରାଜ୍ୟ, କେତେ ଜିଲ୍ଲା ସୀମା ସହର ଦଡ଼େ ଆଜି ଗୋଟିଏ ପରିବାର ସଦସ୍ୟ, ଏହି ପରିବାରର ମୁଖିଆ ଆମର ପ୍ରିୟ ପିତୃତୁଲ୍ୟ ସାମନ୍ତ ସାର, ପରସ୍ପରର ସୁଖ ଦୁଃଖରେ ସାଥୀ ହୋଇ ସଫଳତାର ଆନନ୍ଦରେ ହସ ଉକୁଟାଇଥାନ୍ତି। ସମସ୍ତଙ୍କ ଠାରେ ବାଦ ବିବାଦ, ଈର୍ଷା, ଘୃଣା, ହିଂସା ଲେଶ ମାତ୍ର ଚିହ୍ନଟି ଦେଖିବାକୁ ମିଳେ ନାହିଁ। ଗାନ୍ଧୀଜୀଙ୍କ ଆଦର୍ଶକୁ ପ୍ରାଥୟ କରି ସାରା ବିଶ୍ୱରେ ବସୁଦେବ କୁଟୁମ୍ବକମ୍ ବାର୍ତ୍ତା ପ୍ରଚାରରେ ଗୁଣ୍ଡୁସି ମୂଷାଟିଏ ହୋଇପାରିଲେ ମୁଁ ନିଜକୁ ସାର୍ଥକ ମାଣିବି। ଧନ୍ୟବାଦ। ବହୁତ ଅଚ୍ଛା, ବହୁତ ଅଚ୍ଛା।